ରାହା ଧରି କାନ୍ଦୁଛି। କଅଁଳ ବୟସର ଏହି ପିଲାଟି ଖୋଜୁଛି ନିଜ ମାଆକୁ, ହେଲେ ତାକୁ କୋଳକୁ ନେବାକୁ ତାର ମା ନାହିଁ। କେବଳ ଏହି ଛୋଟ ଛୁଆ ନୁହଁ, ତାହାର ଆଉ ଦୁଇ ଭାଇ ଭଉଣୀ ମଧ୍ୟ ମାଆକୁ ଝୁରୁଛନ୍ତି। ହେଲେ ଅଫେରା ରାଇଜକୁ ଚାଲିଯାଇଛି ତାଙ୍କ ମା, ଆଉ କେବେ ଫେରିବନି। ଉଃ, କି ଦୁଃଖ! ତିନି କୋମଳମତି ନିଷ୍ପାପ ଶିଶୁଙ୍କ ଭବିଷ୍ୟତ ଏବେ ଅନ୍ଧକାରମୟ। ଏ ଚିତ୍ର ହେଉଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ବେଙ୍ଗସର ଗ୍ରାମର। ଏହି ଗ୍ରାମର ହରିଜନ ସାହିର କାମ୍ପ ନାୟକଙ୍କ ବଡ଼ ଝିଅ ସୁଚିତ୍ରା ନାୟକ। ସୁଚିତ୍ରାଙ୍କ ତିନୋଟି ସନ୍ତାନ ରହିଛନ୍ତି। ବଡ଼ ଝିଅ ମାନିନୀ 5 ବର୍ଷର, ଦ୍ୱିତୀୟ ପୁଅ ଆଲୋକ 3 ବର୍ଷର ଓ ସାନ ପୁଅ ଚନ୍ଦନକୁ ମାତ୍ର ବର୍ଷେ ହୋଇଛି। ସୁଚିତ୍ରା ନାୟକଙ୍କ ବାପା କାମ୍ପ ନାୟକ ଦୀର୍ଘ ବର୍ଷ ହେଲା ପକ୍ଷାଘାତ ରୋଗରେ ପୀଡ଼ିତ। ମା ଇଚ୍ଛା ନାୟକ ଜଣେ ଦୃଷ୍ଟିହୀନ। ଉଭୟ କୌଣସି କାର୍ଯ୍ୟ କରିପାରୁନଥିବା ବେଳେ ଦୁଇ ଝିଅଙ୍କ ରୋଜଗାର ହିଁ ଏକମାତ୍ର ସାହା ପାଲଟିଥିଲା ପରିବାର ପାଇଁ। ଏଭଳି ସ୍ଥିତିରେ ଗତ ଶୁକ୍ରବାର ରାତିରେ ତିନି ଛୁଆର ମା ସୁଚିତ୍ରାଙ୍କ ହଠାତ୍ ମୃତ୍ୟୁ ଘଟିଛି। ଏବେ ତିନି କଅଁଳ ଶିଶୁ ଅନାଥ ହୋଇଯାଇଛନ୍ତି। ସେମାନଙ୍କ ଭବିଷ୍ୟତ ନେଇ ସାହି ଓ ଗାଁରେ ମଧ୍ୟ ଆଲୋଚନା। କାମ୍ପ ଓ ଇଚ୍ଛାଙ୍କ ଆଖିରୁ ଲୁହ ଶୁଖୁନାହିଁ। 16 ବର୍ଷର ଝିଅ ରଶ୍ମିତାକୁ ନେଇ ଚିନ୍ତାରେ ଥିବାବେଳେ ଏବେ ତିନି ପିଲାଙ୍କୁ ନେଇ ସେମାନେ କ'ଣ କରିବେ ଚିନ୍ତାରେ ପରିବାର। ପଇସା ପତ୍ର ନଥିଲା ବୋଲି କିଛି ଦେଖିବାର ଅସୁବିଧା ହେଲା, ଅସୁବିଧାରେ ଚଳୁଛୁ। ଏମିତି ଆଉ ମାଆକୁ ଦେଖାଯାଉନି, ବାପାକୁ ପାରଣେ ସେ ଯାଇଛି। ସରକାରଠୁ ଚାଉଳ ଆଉ ଭର୍ତ୍ତା ପାଉଛୁ ଏତିକି। ଆଉ ଜଣେ ଗୋଟେ ଦିନ କାମ କଲେ 5 ଦିନ ପର୍ଯ୍ୟନ୍ତ ବସିକି ରହୁଛନ୍ତି। ଝିଅ କ'ଣ ହେଲା ମୁଁ ଆଉ ଜାଣିପାରିଲି କି? ମୋର ତ ଆଖିକି କାନକୁ ଦୂର ନା ନାହିଁ। ପିଲା ତିନିଟାକୁ ଧରିଲା ଆଡ଼ୁ ମୁଁ ଅସମ୍ଭାଳ। ପିଲାମାନେ କାନ୍ଦ ବୋବ ହେଉଛନ୍ତି, ଆଉ ଝିଅ ତ ସିଆଡ଼େ ବେଲୁଣ୍ଠା ସ୍କୁଲକୁ ଯାଉଛି ହାରି କଲେଜକୁ। ମୁଁ ସବୁ କଡ଼େ ହଇରାଣ ହେଉଛି ପିଲାମାନଙ୍କ ପାଇଁ। ଝିଅ ମରିଗଲା ମୁଁ ଆଉ କିଛି ଜାଣିପାରିଲି ନାହିଁ। ଆମ୍ବୁଲାନ୍ସ ଡାକିଲା ଆଡ଼ୁ ଝିଅ ସରିଗଲାଣି। ତାଙ୍କର ଘରେ କିଛି ନାହିଁ, ତାଙ୍କର ଯେଉଁ ଥିଲା କ'ଣ ଅଳ୍ପ ବିଲବାଡ଼ି ଟିକେ ଥିବ, ଘର ନାହିଁ କି ଦୁଆର ନାହିଁ। ଏମିତି ଆକା ଏତିକାର ଆକା ଚଳ ବିଚଳ ହେଉଥିଲୁ। ସରକାର ତରଫରୁ ଆକା ଚାଉଳ ଗଣ୍ଡେ ମିଳୁଥାଏ, ଭର୍ତ୍ତା ଟିକେ ମିଳୁଥାଏ। ଚିକିତ୍ସାରେ ଅର୍ଥ ବାଧକ ସାଜିଥିବାରୁ ସୁଚିତ୍ରାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏବେ ପରିବାର ଭାର ସମ୍ଭାଳୁଛନ୍ତି ନାବାଳିକା ମାଉସୀ ରଶ୍ମିତା। ମୂଲ ଲାଗି ଯାହା ରୋଜଗାର କରୁଛନ୍ତି ସେଥିରେ ପରିବାର ଚଳୁଛି। ଏବେ ବୋଝ ଉପରେ ନଡ଼ିତା ବିଡ଼ା ସାଜିଛନ୍ତି ତିନି ପିଲା। ପିଲାଙ୍କ ଭବିଷ୍ୟତ କ'ଣ ହେବ, ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଆଜ୍ଞା, ଆଉ ତାଙ୍କ ତ ଦେହ ଖରାପ ଥିଲା, ଆଉ ଆଜ୍ଞା ପଇସା ପତ୍ର ନଥିଲା, ଗରିବ ନବ ଆଜ୍ଞା, ଦିନେ କାମ ଦିନେ ନାହିଁ, ଆଉ କ'ଣ କରିବା ଆଜ୍ଞା? କିଛି ଆଜ୍ଞା ରୋଗ ନାହିଁ, ବେମାର ନଥିଲା, ସାଙ୍ଗେ ସାଙ୍ଗେ ହଠାତ୍ ଏମିତି। ତଥାପି କେତେ ଦିନ ହେଲା ସେ ଦେହ ସୁସ୍ଥ ହେଲା ତାଙ୍କର କ'ଣ? ହଁ, ହେଇଥିଲା, ଗୋଡ଼ ହାତ କାଟୁଛନ୍ତି କହୁଥିଲି ଆଜ୍ଞା। ଇଏ ବହୁତ ନିହାତି ନିରୀହ ଗରିବ, ଆଉ ସେମାନଙ୍କର ଖାଇବା ପିଇବା ବହୁତ ଅଭାବ, ଅଭାବ ସକାଶେ ରୋଜଗାର ବି ଅଭାବ, ଆଉ ସେ ଜଣେ ପିଲା ମଧ୍ୟ କରିପାରୁନାହାନ୍ତି। ଆଉ ତେଣୁକରି ଏ ଝିଅଟିକି ବେମାର ଭିତରି ହେଇଗଲାଣି, ରକ୍ତହୀନସ୍ଥା ହେଇକି ବହୁତ ଦୁର୍ବଳତା ହେଇ। ଆଉ ଗୋଟିଏ ଝିଅ ସିଏ ମଧ୍ୟ ଚଳନ୍ତି, ତାଙ୍କୁ ସାହାଯ୍ୟ କରିକି କଲେଜ ଫଲେଜ ଟିକେ ଜଏନ୍ କରିଛନ୍ତି ଆଜ୍ଞାମାନେ, ଆଉ ତେଣୁକରି ତାଙ୍କ ସାହସରେ ସେ ପିଲାଟି ଏବେ ଟିକେ ପଢ଼ାପଢ଼ି କରିବାକୁ ଯାଉଛି। ଆଉ ଅଭାବ ଅନଟନ ମଧ୍ୟରେ ଥିବା ଏହି ପରିବାର ପ୍ରତି ପ୍ରଶାସନ ହେଉ କିମ୍ବା କୌଣସି ସାମାଜିକ ସଂଗଠନ ସହାୟତାର ହାତ ବଢ଼ାଇଲେ ସେମାନଙ୍କ ଦୁଃଖ ଲାଘବ ହୋଇପାରିବ। ଗଞ୍ଜାମ ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।